प्रार्थना सुना, प्रार्थना सुना, আজি যেতে ঝিଅ ମୋ ବିରୁଦ୍ଧରେ ପାପ କରିଛନ୍ତି ସମସ୍ତଙ୍କୁ ମୁଁ କ୍ଷମା ଦଉଛି ଯୀଶୁଙ୍କ ନାମରେ। ପ୍ରଭୁ ତୁମେ ଦୟା କର, ଯୀଶୁଙ୍କ ନାମରେ କ୍ଷମା ଦିଅ ରାଜା। ସେମାନଙ୍କର ପରିବାରକୁ ଆଶୀର୍ବାଦ କର, ସେମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କର, ସେମାନଙ୍କୁ ସତ୍ୟଗତ ମୁକ୍ତିର ପଥରେ ଗଡ଼ାଇ ଆଣ ବୋଲି ଆମେ ପ୍ରାର୍ଥନା କରୁଛୁ। ମହିମା ତୁମେ ପାଉଛ ପ୍ରଭୁ। ଆଜି ଯେଉଁମାନେ କ୍ଷମା ମାଗିଛନ୍ତି ତା ଯୀଶୁଙ୍କ ନାମରେ ଦିଅ ରାଜା। ଆଜି ପ୍ରଭୁ ତୁମର ସନ୍ତାନକୁ ଅଭିଷେକ କରୁଛି ପ୍ରଭୁ, ଅଭିଷେକ କରୁଛି। আজি ঝাড়ু କିଛି କରିବନି, ସମସ୍ତ